ଆଧୁନିକ ଯୁଗରେ ଏବେ ବି ବଞ୍ଚି ରହିଛି ଓଡ଼ିଆ ପରମ୍ପରା। ଏହି ଆଧୁନିକ ଯୁଗରେ ଲୋକମାନେ ଚାହାନ୍ତି କି ସବୁ ଜିନିଷ ତାଙ୍କ ହାତ ମୁଠାକୁ ଆସୁ, କିନ୍ତୁ ଏବେ ବି ଓଡ଼ିଆ ପରମ୍ପରା ଜୀବିତ ରହିଛି। ପ୍ରାୟ ଦେଖିବାକୁ ମିଳିଛି ଅନୁଗୁଳର ଉତ୍କଳ ନବଜୀବନ ମଣ୍ଡଳଠାରେ, ଯେଉଁଠିକି ବଳଦ ଦ୍ୱାରା କାଠକୁ ଘଣାଯାଇ ତେଲ ପ୍ରସ୍ତୁତି କରାଯାଉଛି। ସେ ରାଶି ହେଉ କି ସୋରିଷ ବା ବାଦାମ ହେଉ କି ନଡ଼ିଆ, ଯେଉଁଥିରୁ କି ପ୍ରସ୍ତୁତି କରାଯାଉଛି ତେଲ। ଏହି ତେଲକୁ 6 ଘଣ୍ଟା ଧରି ଘଣାରେ ପକାଇବା ଦ୍ୱାରା 4 ଲିଟରରୁ ଉର୍ଦ୍ଧ୍ୱ ତେଲ ବାହାରିଥାଏ। ନିହାତି ଭାବେ ଆପଣ ଯାହା ଶୁଣୁଥିଲେ କି ଯେଉଁ ଲୋକମାନେ ଏହି ତେଲକୁ ଥରେ ବ୍ୟବହାର କରିଛନ୍ତି, ସେ ବାରମ୍ବାର ବ୍ୟବହାର କରୁଛନ୍ତି, କାରଣ ଏହି ତେଲରେ ଔଷଧୀୟ ଗୁଣ ରହୁଛି। ଅନୁଗୁଳ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଓଡ଼ିଶା ବାହାରକୁ ବି ମଧ୍ୟ ଏହି ତେଲର ଚାହିଦା ରହିଛି, କାରଣ ଯେଉଁ କାଠ ଘଣା ଦ୍ୱାରା ତେଲକୁ ପ୍ରସ୍ତୁତ କରାଯାଉଛି, ତାହା ସେହି ତେଲରେ ଔଷଧୀୟ ଗୁଣ ବି ମଧ୍ୟ ରହୁଛି, ଯାହାଫଳରେ ଚାହିଦା ଲୋକମାନଙ୍କର ବଢ଼ୁଛି। କାଠ ଘଣା ତେଲ ଏବଂ ମେସିନ୍ ପେଡ଼ା ଯାଉଛି ଯେଉଁ ତେଲ, ତା ଭିତରେ ତଫାତ୍ କ'ଣ ରହିଛି? ଦେଖନ୍ତୁ, ଅନେକ ତଫାତ୍ ରହିଛି, କାରଣ ମେସିନ୍ ତେଲ ଯେଉଁଠି ନିର୍ମାଣ ହେଉଛି ବା ତିଆରି କରାଯାଉଛି, ସେଥିରେ ଅନେକ ପ୍ରକାର କେମିକାଲ୍ସ ମାଧ୍ୟମରେ ସେମାନଙ୍କୁ ତିଆରି କରାଯାଉଛି। କିନ୍ତୁ କାଠଘଣା ତେଲ ଆମେ ତାର ଗୋଟେ ଶୁଦ୍ଧତା ପାଇବା ସେଥିରେ, ଯେହେତୁ ସ୍ୱତନ୍ତ୍ର, ମାନେ ସ୍ୱତନ୍ତ୍ର ଭାବରେ ଆମେ ପ୍ରତ୍ୟକ୍ଷ ଭାବରେ କୌଣସି ନା କୌଣସି ମେଟେରିଆଲ୍ସରୁ, ସୋରିଷ କୁହାଯାଉ, ରାଶି କୁହାଯାଉ, କୌଣସି ନା କୌଣସି ମେଟେରିଆଲ୍ସ, ମାନେ ଶୁଦ୍ଧତା ଭାବରେ ଆମେ ତାକୁ ପ୍ରତ୍ୟକ୍ଷ ଭାବରେ ପାଇପାରୁଛେ। କିନ୍ତୁ ମେସିନ୍ ଘଣା ତେଲ ହେଉଛି ଯାହା ଗୋଟେ ପ୍ରୋସେସିଂ ମାନେ ଆସୁଛି, ଯାହା ଆମ ଶରୀର ପାଇଁ ହାର୍ମଫୁଲ୍, ସମ୍ପୂର୍ଣ୍ଣ ରୂପେ କ୍ଷତିକାରକ। ସେଥିପାଇଁ ମୁଁ ତ ଆହ୍ୱାନ କରିବି ଯେ ନବମାଳତୀଙ୍କ ଦ୍ୱାରା ତିଆରି ଯେଉଁ ଛାତ୍ରାବାସର କାଠଘଣା ତେଲ ବା ଯେଉଁଠି ବି କାଠଘଣା ତେଲ ବିକ୍ରି ହେଉଛି, ସେଠି ସେମାନେ ଲୋକ ଆଣନ୍ତୁ ଏବଂ ତାକୁ ବ୍ୟବହାର କରନ୍ତୁ। ଫଳରେ ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ କୌଣସି ପ୍ରକାର ସେଥିରେ ଆପଣ ଭେଜାଲ ପାଇପାରିବେନି। ଆଜ୍ଞା, କେବଳ ଅନୁଗୁଳ ଜିଲ୍ଲାରେ ଗୋଟିଏ ଅଛି ନା ଅନ୍ୟ କେଉଁ କେଉଁ ଜାଗାରେ ଏଇ କାଠଘଣା ତେଲ ଅଛି ବୋଲି ଆପଣଙ୍କୁ ଲାଗୁଛି? ନାଇଁ, କାଠଘଣା କହିଲେ ଆପଣଙ୍କ ବଳଦ ଦ୍ୱାରା ଯେଉଁ କାଠଘଣା ତେଲ, ସେଟା କେବଳ ଛାତ୍ରାବାସ ନବଜୀବନ ମଣ୍ଡଳ, ନବମାଳତୀଙ୍କର ଯେଉଁ ତିଆରି ହେଇଥିବା ନବଜୀବନ ମଣ୍ଡଳ, ସେଥିରେ ହିଁ କେବଳ ଏହା ତିଆରି ହେଉଛି। ଏବଂ ଅନେକ ଜାଗାରେ ମେସିନ୍ କାଠରେ ମଧ୍ୟ ଘଣା ତେଲ ଆସିଲାଣି। ତାକୁ ମଧ୍ୟ ବ୍ୟବହାର କରିବା ଶରୀର ପାଇଁ ମାନେ ଉତ୍ତମ ହେବ, କୌଣସି ପ୍ରକାର କ୍ଷତିକାରକ ନାହିଁ।